7 ମାସ ଜର୍ଣ୍ଣି ଭିତରେ ପ୍ରଥମ ଥର ପାଇଁ ମୁଁ ଆଜି ଆପଣମାନଙ୍କୁ କିଛି କଥା କହିବାକୁ ଭାବିଲି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ଜାଣିବା ନିହାତି ଦରକାର। ବହୁତ ବୁଝେଇଥିଲେ, ବହୁତ ପଜିଟିଭ କଥା ବି କହିଥିଲେ। ସେଇଠି ସିଏ ବହୁତ କଷ୍ଟ ଲାଗିଥିଲା ଆଉ ସେଇ 2-3 ଦିନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଖରାପ ଅଛି, ଭିଡ଼ିଓଟି ଦେଖିଲେ ଆପଣମାନେ ଆଜି ଜାଣିପାରିବେ। ତ ମୋତେ ବହୁତ ଜଣ ପଚାରୁଥିଲେ ଆଉ ତାଙ୍କୁ ଆନ୍ସର୍ ଦେବା ପାଇଁ ମୁଁ ଆଜି ଭିଡ଼ିଓଟା ଆକ୍ଚୁଆଲି ବନଉଛି। 7 ମାସ ପରେ ଆଜି ଏସବୁ କଥା ପୁଣି ଥରେ ମୁଁ କ'ଣ ପାଇଁ ଉଠଉଛି ଆଉ କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ ଘଟଣା କ'ଣ, ସତ୍ୟତା କ'ଣ। ତାପରେ ହିଁ ଆପଣ ଯାଇକି କହିବେ। ଆଉ ଭିଡ଼ିଓ କ'ଣ ପାଇଁ ବନଉନି, କ'ଣ ଅସୁବିଧା ଅଛି କି କ'ଣ ସୁବିଧା ଅଛି, କ'ଣ ହେଇଛି? ବହୁତ ସାରା କୋଶ୍ଚିନ୍ ମୋତେ ଆସୁଛି, ଭାଇ, ଭିଡ଼ିଓ କାହିଁ ଆଉ ବନଉନାହାନ୍ତି, ସବୁଦିନ ଭିଡ଼ିଓ ବନାନ୍ତୁ ଆଉ ତୁମ କଥା ଶୁଣିବାକୁ ବହୁତ ଭଲ ଲାଗୁଥିଲା ବି, ଭଲ ଲାଗୁଛି ବି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ମନେ ରଖିଛନ୍ତି ଆଉ ମୋତେ ଖୋଜୁଛନ୍ତି ସେମାନେ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଭୁ ଜଗନ୍ନାଥଙ୍କୁ ବି ଧନ୍ୟବାଦ ଦେବି। ଆଉ ବହୁତ ଜଣ କହୁଛନ୍ତି ତୁମେ ହାରିଗଲ, ବହୁତ ଜଣ କହୁଛନ୍ତି ତୁମେ ଜିତିଗଲ। ଆଉ ସେ ହାରିବା ଜିତିବା ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ମୁଁ ଯେତେବେଳେ ସତ କହୁଛି, ଯେତେବେଳେ 7 ମାସ ତଳେ, 7 ମାସ ନାହିଁ, ଆଜିକି ବୋଧେ ବର୍ଷେ ହେଇଯିବ, ପୁରା କଣ୍ଟାକଣ୍ଟି ବର୍ଷେ ହେଇଯିବ ମୁଁ ୟୁଟ୍ୟୁବ୍ ୟୁଜ୍ କରୁଛି। ତ କିଛି ଦିନ ହେଲା ଭିଡ଼ିଓ ବି ବନଉନଥିଲି। ସତ କହିବାକୁ ଗଲେ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର ହେଉଛି 7 ମାସ। ଏଇ 7 ମାସ ଜର୍ଣ୍ଣି ଭିତରେ ପ୍ରଥମ ଥର ପାଇଁ ମୁଁ ଆଜି ଆପଣମାନଙ୍କୁ କିଛି କଥା କହିବାକୁ ଭାବିଲି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ଜାଣିବା ନିହାତି ଦରକାର। 7 ମାସ ପରେ ଏସବୁ କଥା ମୁଁ ଆଜି କହୁଛି ପ୍ରଥମ ଥର ପାଇଁ। ମୁଁ ଯେତେବେଳେ 7 ମାସ ତଳେ ଭିଡ଼ିଓ ପ୍ରଥମେ ବନେଇବା ପାଇଁ ଆରମ୍ଭ କରିଥିଲି ନା, ଜଷ୍ଟ ମୁଁ ଯେତେବେଳେ ୟୁଟ୍ୟୁବ୍ ମୁଁ ଏତିକି ଜାଣୁଥିଲି, ୟୁଟ୍ୟୁବ୍ରେ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଦେବି, ସେଇଟା ମୋର ମେମୋରି ହେଇକି ରହୁଥିଲା, ମୁଁ ଏଇଆ ଭାବୁଥିଲି। କାହିଁକିନା ମୋର ବହୁତ ସାରା ଭିଡ଼ିଓ ଥିଲା, ଡ୍ୟାନ୍ସର ଥିଲା, ବହୁତ ସାରା ଥିଲା, ଯେଉଁଟାକି ମୋ ପାଖରୁ ଡିଲେଟ୍ ହେଇଗଲେ ବି ୟୁଟ୍ୟୁବ୍ରେ ରହିବ। ତ ସେମିତି ମୁଁ ଭାବୁଥିଲି। ଆକ୍ଚୁଆଲି ଯେତେବେଳେ ଜାଣିଲି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବା କ'ଣ, ଏଡ଼ିଟିଂ କ'ଣ, ଏସବୁ କଥା ଯେତେବେଳେ ଜାଣିଲି, ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପୁରୀ ଯାଇଥିଲି। ପୁରୀ ଯାଇ ସାରିଲା ପରେ ମୁଁ ସେଇଠି ପ୍ରଭୁଙ୍କୁ ନମସ୍କାର କରିଥିଲି ଆଉ ସେଇଠୁ ଜଣେଇଥିଲି। ଆଉ ମୁଁ ଏ ବାର୍ତ୍ତାଟା ଆଗକୁ ମଧ୍ୟ ବହୁ ମାତ୍ରାରେ ଆଗକୁ ଯାଇଥିଲା, ବହୁ ମାତ୍ରାରେ, କାହିଁକିନା ମୋର 2-3 ମାସରେ ହିଁ ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଥିଲା। ବହୁତ ଶୀଘ୍ର ମୋର ବାର୍ତ୍ତାଟା ଆଗକୁ ଯାଇଥିଲା। ୟୁଟ୍ୟୁବ୍ ଜର୍ଣ୍ଣିଟା ବହୁତ ସୁନ୍ଦର ଆଗକୁ ଯାଇଥିଲା। ଆଗକୁ ଭବିଷ୍ୟତ ମୋ ଚ୍ୟାନେଲର କ'ଣ ଅଛି, କ'ଣ ନାହିଁ, ସେଇଟା ମୁଁ ଜାଣିନି। ସେଇଟା ପ୍ରଭୁ ଜଗନ୍ନାଥ ଡିସାଇଡ଼୍ କରିବେ। ତ ଆପଣମାନଙ୍କୁ ଆଜି ମୋର କହିବାର ତାତ୍ପର୍ଯ୍ୟଟା ହେଉଛି ଏଇଆ କି ମୁଁ ମୋ ନିଜ ହାତରେ ମୋ ଜୀବନକୁ ନଷ୍ଟ କରିଦେଇଛି। ମୁଁ କିଛି ଦିନ ତଳେ ପୁରୀ ଯାଇଥିଲି, ସାଇଡ଼୍ରେ ଫଟୋ ଲଗାଇ ଦେଇଛି, ଆପଣ ଦେଖିବେ। ଭିଡ଼ିଓ ବନେଇ ନଥିଲି ମୁଁ, ଫଟୋ ଲଗାଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ନିଜ ଏଇଥିପାଇଁ ଆପଣଙ୍କ ସାମ୍ନାରେ ଯେଉଁ ପାପୁନ ବ୍ଲଗିଂ ଠିଆ ହେଇଛି, ସେ ଆଉ ଜଣେ। ସେ ପାପୁନ ବହୁ ବର୍ଷ ତଳୁ ମରିଯାଇଛି, କାହିଁକିନା ଦୁଇ ଦୁଇ ଥର ମୁଁ ପୋଡ଼ି ହେଇଛି ଶବ ସହ। ଥରେ ମୋ ବାପାଙ୍କ ସହ, ଥରେ ମୋ ମାଆ ସହ, ମାନେ ମୋ ବୋଉ ସହ। ଦୁଇ ଦୁଇ ଥର କାଳ ରାତିକୁ ମୁଁ ସାମ୍ନା କରିଛି। ତାଠୁ ଆଉ କଷ୍ଟ, ତାଠୁ ଆଉ ଯନ୍ତ୍ରଣା ଆଉ କିଛି ବି ନାହିଁ। ଆଜି ବି ଯଦି ବି ମୁଁ କାହାର ବାପା ମାଆକୁ ଦେଖିଦିଏ ନା ପାଖରେ, ମୋ ହୃଦୟଟା କାନ୍ଦି ଉଠେ। ଆଖିରୁ ଲୁହ ମୋର ଲୁଚେଇକି ମୁଁ ଲୁହ ମୋର ବୋହି ଆସେ। କ'ଣ ପାଇଁ ଜାଣନ୍ତି? କେବଳ ସେ ହିଁ ଜାଣିଛି ଯାହାର ବାପା ମା ନାହିଁ। ସେ ଲୋକ ହିଁ ବୁଝିପାରିବ ଯାହା ପାଖରେ ତା ବାପା ନାହିଁ। ମୁଁ ବି ବେଳେ ବେଳେ ଭାବେ, ମୋର ବି ବାପା ଥିଲେ ମୋ ପାଖକୁ ଏମିତି ଆସିଥାନ୍ତେ, ମୋର ବି ବୋଉ ଥିଲେ ମୋ ପାଖକୁ ଏମିତି ଆସିଥାନ୍ତା। ବହୁତ କଷ୍ଟ ହୁଏ। ଆଉ ଏସବୁ ପରେ, ଏତେ ସଂଘର୍ଷ ପରେ ନା, ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ କେବେ ଯାଇଥିଲି କିଛି ଦିନ ତଳେ, ତ ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଏବେ କରିବି କ'ଣ? ମୋତେ ପ୍ରଭୁ କହିଲେ, ତୋ ପାଖରେ ଉପାୟ ତ ନିଶ୍ଚିତ ଭାବରେ ଅଛି, ତୁ ସେ ଉପାୟକୁ ଖୋଜ ଆଉ ନିଶ୍ଚିତ ଭାବରେ ପାଇପାରିବୁ। ମୁଁ ବହୁତ ଦୁଃଖରେ ଥିଲି, କିଛି ଦିନ ହେଲାଣି ବହୁତ କଷ୍ଟରେ ଅଛି। ମୁଁ କାହାକୁ କେବେ କହିନି କି କାହାକୁ ବି ଜଣେଇବାକୁ ବି ଦେଇନି। ସେତେବେଳେ କିଛି ମାସ ତଳେ ମୋତେ ଜଣେ ଦିଦି ଫୋନ୍ କରିଥିଲେ, ବହୁତ ବୁଝେଇଥିଲେ, ବହୁତ ପଜିଟିଭ କଥା ବି କହିଥିଲେ। ସେଇଠି ମୁଁ ଜାଣିବାକୁ ମୁଁ ହନୁମାନ ବାବାଙ୍କୁ ବହୁତ ବିଶ୍ୱାସ କରେ ଆଜ୍ଞା, ବହୁତ। ପ୍ରଭୁ ମହାବୀର ହନୁମାନଙ୍କୁ ବହୁତ ବିଶ୍ୱାସ କରେ। ଯେହେତୁ ପ୍ରଭୁ ମୋ ପାଖରୁ ମୁଁ ସେଇଭଳିଆ ଗୋଟେ ଜିନିଷ ଛଡ଼େଇ ନେଇ ଯାଇଥିଲେ, ତ ମୁଁ ପ୍ରଭୁଙ୍କ ଉପରେ ଅଭିମାନ କରିଥିଲି। ତାଙ୍କ ମନ୍ଦିର ମୁଁ କେବେ ବି ଯାଉନଥିଲି, କେବେ ବି ଯାଉନଥିଲି। କିନ୍ତୁ ଆଜି ଚମତ୍କାର ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ ପ୍ରଭୁ ତାଙ୍କ ପାଖକୁ ଡାକି ନେଇ ଯାଉଛନ୍ତି। ମୋର ଇଚ୍ଛା ନଥିଲେ ବି ମୋ ପାଦ ଆଗକୁ ବଢ଼ିଯାଏ ମନ୍ଦିର ଯିବା ପାଇଁ। ମୋତେ ଜଣେ ଦିଦି କହିଥିଲେ, ତାଙ୍କ ଶରଣେ ଯା। ସେ ସଙ୍କଟ ମୋଚନ, ସେ ମଙ୍ଗଳ ମୂରତି, ସେ ସବୁ କିଛି ଦୂର କରିଦେବେ। ଆଉ ଯାହାର ଫଳ ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି ଆଉ ଦେଖେଇବି ମଧ୍ୟ। ବହୁତ ସମୟ, ବହୁତ ଡେରି ହେଇଗଲାଣି ଆଉ ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ବହୁତ ଡେରି ହେଇଗଲାଣି, ବହୁତ ଭାବନାରେ ବହୁତ। ଆଜି କହିବି 2024 ସରିଗଲାଣି, ସରି ଆସିଲାଣି। ନିଜର ଲୋକ କିଏ ମୁଁ ଆଜି ପର୍ଯ୍ୟନ୍ତ ଖୋଜିକି ପାଇପାରିଲିନି। ତ ମୋତେ ପ୍ରଭୁ ଗୋଟେ କହିଛନ୍ତି, ଏ ଦୁନିଆରେ ଯଦି କିଏ ନିଜର, ସେ ହେଉଛି ତୁ ନିଜର। ତ ମୋତେ ଏବେ ନିଜକୁ ସମୟ ଦେବାର ଅଛି, ନିଜକୁ ମୋତେ ଡେଭଲପ୍ କରିବାର ଅଛି, ମୋତେ ନିଜକୁ ଆଗକୁ ବଢ଼ିବାର ଅଛି। ଆଉ ବହୁତ ସାରା ଦାୟିତ୍ୱ, ବହୁତ ସାରା କର୍ତ୍ତବ୍ୟ ମଧ୍ୟ ଅଛି ତାକୁ ପାଳନ କରିବା। ମୁଁ ଜାଣିନି ପ୍ରଭୁ ମୋତେ ଏମିତି ଗୋଟେ ମୋଡ଼ରେ ଆଣି କାହିଁକି ଠିଆ କରେଇଦେଲେ, ମୁଁ ନିଜେ ବି ଜାଣିନି। ମୁଁ ସତ କହିବାକୁ ଚାହୁଁଛି, ମୁଁ ଅନ୍ୟାୟ କେବେ ବି ସହିନି। ଆଉ ଯିଏ ମୋ ଆଗରେ ଅନ୍ୟାୟ କରିଛି, ମୁଁ ତାକୁ ପ୍ରତିବାଦ ନିଶ୍ଚୟ ଦେଇଛି ଆଉ ନିଶ୍ଚୟ ମୁହଁ ଖୋଲି ସେଠି କହିଛି। ସମସ୍ତଙ୍କୁ ମୁଁ କହିଛି, ଘରଠୁ ବାହାର ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛି। କିନ୍ତୁ କିଛି କିଛି ସମସ୍ୟା ମୋର ଥିଲା, ମୁଁ ସବୁକୁ କନେକ୍ଟ କରିଛି ଆଉ ଏବେ ମୁଁ ସେ ସମସ୍ୟାରୁ ବାହାରୁ ଆସିଛି। ଆଉ ସେ ପ୍ରଭୁ ହନୁମାନ ବାବା ହିଁ ଏସବୁ କରୁଛନ୍ତି। ସେ ଦିଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଯଦି ସେଦିନ ଏଇ ଉପାୟ ନ କହିଥାନ୍ତେ ନା, ମୁଁ କେବେ ବି ଜାଣିପାରିନଥାନ୍ତି। ଆଉ ଯଦି ଏସବୁ କଥା ବି ନ ହେଇଥାନ୍ତା ନା, ମୁଁ ଆ ଭିତରୁ ମୁକୁଳି ପାରିନଥାନ୍ତି। କାହିଁକିନା ମୋ ଚତୁଃପାର୍ଶ୍ୱରେ ବହୁତ କିଛି ସମସ୍ୟା ଥିଲା ଯେଉଁଟାକି ମୁଁ ଖୋଜିକି ପାଉନଥିଲି। ମୁଁ ଭାବୁଥିଲି, ହଁ, ସେମାନେ ମୋ ନିଜର ହେଇଥିବେ। ମୋ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, କେହି ବି ହୁଅନ୍ତୁ। ତ ମୁଁ ସେସବୁରୁ ବାହାରି ପାରୁନଥିଲି, ମାନେ ମୋ ଚକ୍ରବ୍ୟୁହ ଭିତରେ ମାନେ ପଶି ପଶି ଯାଉଥିଲି, କିନ୍ତୁ ଚକ୍ରବ୍ୟୁହରୁ ବାହାରି ହିଁ ପାରୁନଥିଲି। ପ୍ରଭୁ ଜଗନ୍ନାଥ କୃପା କରିବାରୁ ମୁଁ ତା ଭିତରୁ ବାହାରିଲି। ଆଉ ଆଜି ଭିଡ଼ିଓ ମୁଁ ଏଇଥିପାଇଁ ବନଉନି, ମୋତେ ସମୟ ନାହିଁ। ପାଠ ପଢ଼ିବି, ଆମର ଦେଖିପାରୁଥିବେ ମୁଁ ଏବେ ରୁମ୍ରେ ଅଛି, କେହି ବି ନାହାନ୍ତି। ତ ଏବେ ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି। ଲଞ୍ଚର ସବୁ ଖାଇବା ପତ୍ର ବି ମୋତେ ବନେଇବାକୁ ପଡ଼ିବ, ଯେହେତୁ ଡିନର୍ ସେମାନେ ବନେଇବେ। ତ ପାଠ ପଢ଼ିବାର ଅଛି, ପୁଣି ମୋର ଡ୍ୟୁଟି, ବହୁତ କିଛି ଅଛି ଆଉ ବହୁତ କିଛି ଇଚ୍ଛା ଆଉ ସ୍ୱପ୍ନ ଅଛି। ଏବେ ମୁଁ ଧୀରେ ଧୀରେ ସେ ସ୍ୱପ୍ନକୁ ପୁରା କରିବି। ଜୀବନରେ କିଛି ଶିଖ ନ ଶିଖ, କିନ୍ତୁ ମଣିଷ ଚିହ୍ନିବା ଆପଣମାନେ ନିଶ୍ଚୟ ଶିଖିବେ। ଆଉ ସମସ୍ତେ କୁହନ୍ତି ନା, ଭୁଲିଯା, ସବୁକିଛି ଭୁଲିଯା, 2024 ଯାଉଛି, ତାକୁ ସେଥିରେ ଯିବାକୁ ଚାହିଁଲେ। ମୁଁ ଏଇ 2024କୁ ତ କେବେ ବି ଭୁଲି ପାରିବିନି, କାହିଁକିନା ଘରରୁ ବାହାର ମୁଁ ସମସ୍ତଙ୍କୁ ବଦଳି ଯିବାର ଦେଖିଛି। କେବେ ବି ଭୁଲିବିନି। ଘା ଶୁଖିଯାଏ, କିନ୍ତୁ ଚିହ୍ନଟା ରହିଯାଏ। ଆଉ ସେ ଚିହ୍ନ ପ୍ରତି ମୁହୂର୍ତ୍ତରେ ମନେ ପକେଇ ଦିଏ ଘାଟା କେତେ ଯନ୍ତ୍ରଣା ଦେଇଥିଲା। ମୁଁ କହିଲି ନା, ମୋ ଆଖିର ଗୋଟିଏ ଗୋଟିଏ ବୁନ୍ଦା, ଗୋଟିଏ ଗୋଟିଏ ବୁନ୍ଦାର ଲୁହ କେତେ ଭୟଙ୍କର, ତାହାର ମୂଲ୍ୟ ଯିଏ ଭୋଗିବ ଦିନେ ସେ ଜାଣିବ। ମୁଁ କାହାକୁ ଅଭିଶାପ ଦଉନି କି ଅଭିଶାପ ଦେବାର ଅଧିକାର ମୋର ନାହିଁ। ଏଇଟା ମୁଁ ନିରାଟ ସତ୍ୟ କଥା କହୁଛି। ମୋ ମନରେ ଯଦି ଦୟା ଭକ୍ତି ସେଭଳି ଥିବ, ମୁଁ ଯଦି ହୃଦୟରୁ ମୁଁ କହୁଛି, ଆଜି ଯାଏ କାହାକୁ ବି ଖରାପ କହିନି ମୁଁ। ହଁ, ପାଟିରେ କହିଥାଇପାରେ, କିନ୍ତୁ ହୃଦୟରୁ କାହାକୁ ବି ଖରାପ କହିନି। କେବେ ବି ମୁଁ କାହାକୁ ଖରାପ କହିନି। କିନ୍ତୁ ଏମିତି ବି ଗୋଟେ ଦିନ ସିଚୁଏସନ୍ ଆସିଛି, ମୋର ବଞ୍ଚିବା ଦରକାର ନାହିଁ। ଏମିତିକି ମୁଁ ମୋର ମାନେ କ'ଣ ଅର୍ଗାନ ଡୋନେଟ୍ ବି କରିଦେଲି, ଟ୍ରାନ୍ସପ୍ଲାଣ୍ଟ ପାଇଁ, ଅର୍ଗାନ ଡୋନେଟ୍ ପାଇଁ ଲେଖିକି ମଧ୍ୟ ମୁଁ ଦେଇଦେଇଛି। ମୋତେ ପ୍ରଭୁ ଜଗନ୍ନାଥ କହିଲେ, ତୋ କାମ ସରିଯାଇଛି, ତୁ ଏବେ ତୁ ତୋ ନିଜ କାମ କର ଆଉ ଦେଖିବୁ ବହୁତ ଜଲ୍ଦି ତୁ ତାର ପରିଣତି ପାଇପାରିବୁ। ଏମିତି କେଉଁ ଗୋଟିଏ ଦିନ ନାହିଁ ମୁଁ ପ୍ରଭୁଙ୍କ ନାଁ ନ ନେଇ ମୋର ଦିନ ଯାଇନି। ଏମିତି କେଉଁ ଗୋଟିଏ ଦିନ ନ ଯାଇଛି ତାଙ୍କ କଥା ମୁଁ କହିନି କି ତାଙ୍କ ନାଁ ଡାକିନି। ଆମର ବହୁତ ବିଶ୍ୱାସ ଆଉ ଭରସା ଅଛି, ଆଗକୁ ବି ଯେଉଁ ସମସ୍ୟା ଅଛି, ଭଗବାନ ସେସବୁକୁ ଧୀରେ ଧୀରେ ଦୂର କରିଦେବେ। ସେ ବିଶ୍ୱାସ ମୋର, ଭକ୍ତି ମୋର ଭଗବାନଙ୍କ ପାଖରେ ଅଛି। କାହିଁକିନା ଆମେ ଯାହାକୁ ବାପା ମା ଭାବୁଛନ୍ତି, ସେ ତାଙ୍କ ଛୁଆ ପ୍ରତି କେବେ ବି ଅନ୍ୟାୟ କରିବେନି, କେବେ ବି କରିବେନି। ସେ ତାଙ୍କୁ ଭଲ ବାଟରେ ହିଁ ନେଇଯିବେ। ବାସ୍, ଏସବୁ ହିଁ ମୋତେ କହିବାର ଥିଲା ଆପଣମାନଙ୍କୁ। ତା ସହିତ ମୋର ଏଇ ଯେଉଁ ଜର୍ଣ୍ଣିଟା, ମୁଁ ଏତିକି ଯାଏ ଯେଉଁ ଅଛି ଆଜି, ତ କେମିତି ସମ୍ଭବ ହେଲା ଆଉ କାହା ପାଇଁ ସମ୍ଭବ ହେଲା? ପ୍ରଥମେ ତ ମୁଁ ମୋ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କ ପାଇଁ ମୁଁ ଏ ଦୁନିଆକୁ ଆସିପାରିଛି। ଛୋଟବେଳଠୁ ନେଇକି ଯେପର୍ଯ୍ୟନ୍ତ ମୁଁ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ମୋ ଦୁଃଖ କହିଲେ ବି କେବେ ସରିବନି। ଦୁଃଖ ସରିବନି କି ଆପଣଙ୍କ ଆଖିରୁ ଲୁହ ବି ସରିବନି। ତ ସେସବୁକୁ ମୁଁ ଭୁଲି ଯାଇଛି। ସେକେଣ୍ଡ କଥା ହେଉଛି, ମୁଁ ଯେତେବେଳେ ମୋର ମାଟ୍ରିକୁଲେସନ୍ ସରିଗଲା, ତ ସେତେବେଳେ ମୁଁ ଭାବିଲି କରିବି ଏବେ କ'ଣ? କାହିଁକିନା ଆମ ଗାଁ ହଉ କି ଆମ ସେ ପଞ୍ଚାୟତ, ଯେଉଁ ଆମର ଯେଉଁ ଏରିଆରେ ଯେଉଁ କଲେଜ ସବୁ ଅଛି, ସେ କଲେଜରେ ପାଠ ପଢ଼ା ହୁଏ 90%ରୁ 99%ରୁ 1% ପିଲା ସେଠି ପାଠ ପଢ଼ନ୍ତି। ଆଉ ବାକି ଦେଖିବେ, ମୁଁ ତ ଦେଖିଛି କଲେଜକୁ ଖଣ୍ଡେ ଖାତା ଗୁରେଇକି ପ୍ୟାକେଟରେ ପୁରେଇକି ଯାଉଥିବେ କଲେଜ। ତ ଏଇସବୁ ଦେଖି, ତାଙ୍କ ଡ୍ରେସ୍ କୋଡ଼୍ ଦେଖିକି ମୋତେ ଗୋଟେ ମନରେ ଆସିଲା। ମୁଁ କହିଲି, ମୁଁ ଯଦି ଏଇ ଜାଗାରେ ପାଠ ପଢ଼ିବି ନା, କିଛି ବି ଜୀବନରେ କରିପାରିବିନି, ଏମିତି ବୋକା ହିଁ ହେଇକି ରହିବି। କାହିଁକିନା ମୁଁ ସେତେବେଳେ ବହୁତ ଚୁପଚାପ ହିଁ ରହୁଥିଲି। ଆଜି ଆପଣମାନଙ୍କ ସାମ୍ନାରେ ଏତେ ଫ୍ରିକ୍ୱେଣ୍ଟଲି କଥା କହୁଛି, ମୁଁ ସେତେବେଳେ ଏତେ କଥା ବି କହିପାରୁନଥିଲି କି ଏତେ ବୁଝିବାର ଶକ୍ତି ବି ମୋ ପାଖରେ ନଥିଲା। ଚୁପ୍ତରେ ମୁଁ ରହିଯାଉଥିଲି। 10th ପରେ ମୋର ଜଣେ ପିଇସି ଅଛନ୍ତି, ଜାନକୀ ମିଶ୍ର ତାଙ୍କ ନାଁ କହିବି। ସେ ହୁଏତ ଭିଡ଼ିଓ ଦେଖୁଥିବେ କି ନାହିଁ ମୁଁ ଜାଣିନି। ଜାନକୀ ମିଶ୍ର, ସେ ଆମ ଘର ପାଖରୁ ମୋର ପିଇସି, କିନ୍ତୁ ମୁଁ ନିଜଠୁ ବି ବହୁତ ଅଧିକ। ତାଙ୍କ ପାଇଁ ମୁଁ ଜୀବନ ଦେଇପାରିବି ଆଉ ସିଏ ବି ମୋ ପାଇଁ ଜୀବନ ଦେଇପାରିବେ, ଏଇଟା ମୁଁ ନିହାତି ଭାବରେ କହିପାରିବି। ବହୁତ ଭଲ ପାଆନ୍ତି ସେ ମୋତେ ଆଉ ମୁଁ ବି ବହୁତ ଭଲ ପାଏ ତାଙ୍କୁ। ଖୁବ୍ ଶୀଘ୍ର ମୁଁ ଗୋଟେ ଭିଡ଼ିଓ ବନେଇବି, ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିବି। ଏବେ ଏତେ ବି ଜଲ୍ଦିବାଜି ନାହିଁ, ବହୁତ ସମୟ ଅଛି, ଆପଣମାନେ ଦେଖିବେ। ତ ସିଏ ମୋତେ ପ୍ରତି ମୁହୂର୍ତ୍ତରେ ମୋଟିଭେଟ୍ କରିଛନ୍ତି, ପ୍ରତି ମୁହୂର୍ତ୍ତରେ। ଆଉ ସିଏ ସେତେବେଳେ ବହୁତ କଷ୍ଟରେ ଦୁଃଖରେ ଥିଲେ, ତଥାପି ସେ ସେଇ କଷ୍ଟ ଦୁଃଖରେ ଥାଇକି ବି ସିଏ ମୋତେ ପ୍ରତି କଥା ମୁଁ ତାଙ୍କୁ ସେୟାର କରେ ଆଉ ସିଏ ବି ମୋତେ ପ୍ରତି କଥା ସେୟାର କରନ୍ତି। ପ୍ରତି ମୁହୂର୍ତ୍ତରେ ସେ ମୋତେ ମୋଟିଭେଟ୍ କରିଛନ୍ତି, ତୁ ଏଇ ଦିଗରେ ଯା, ଏମିତି କର, ସେମିତି କର। ସେତେବେଳେ ମୁଁ ଭାବେ, ମୁଁ ଯଦି ଏସବୁ କରିବି, କ'ଣ ମୋ ଘର ଲୋକ ମୋତେ ସପୋର୍ଟ ଦେବେ? ଆଉ ସିଏ ମୋତେ ସେତେବେଳେ କହିଥିଲେ, କିଛି ପାଇବାକୁ ହେଲେ ନା କିଛି ତ୍ୟାଗ କରିବାକୁ ପଡ଼େ, ଆଉ ମୋର ବିଶ୍ୱାସ ଅଛି ତୁ ଏସବୁ କରିପାରିବୁ, ଆଗକୁ ବଢ଼ିପାରିବୁ। ଆଉ ମୁଁ ସେଇ ପରଠାରୁ, ମୁଁ ଯେତେବେଳେ ମାଟ୍ରିକୁଲେସନ୍ ସରିଲା, ମୁଁ ହଠାତ୍ ମାନେ ଯୋଉ ମୋର ଲାଷ୍ଟ ଏକ୍ଜାମ୍ ଥିଲା, ମୁଁ ଆସିଲା ବେଳକୁ ସେତେବେଳେ ଏମିତି ଫ୍ଲାୟର ସବୁ ଦିଅନ୍ତି ଆମ କଲେଜ ପାଇଁ। ତ ମୁଁ ସେଇଠୁ 10-15ଟା ଫ୍ଲାୟର କଲେକ୍ଟ କରିକି ଆଣିଥିଲି। ତ ମୁଁ ଗୋଟି ଗୋଟି କରିକି ତାଙ୍କୁ ଫୋନ୍ କରିଛି। ସେତେବେଳେ ମୋ ବାବାଙ୍କ ଫୋନ୍ ଛୋଟ ଫୋନ୍ ଥିଲା, ସେ ଫୋନ୍ରୁ ହିଁ କଲ୍ କରିଛି। ଆଉ ସେମାନେ ହିଁ ମୋତେ, ଯେଉଁମାନେ ଥାଆନ୍ତି ତାଙ୍କର କଲିଂରେ, ଯେଉଁ ରିସେପସନ୍ରେ ଯେଉଁମାନେ ଥାଆନ୍ତି, ସେମାନେ ମୋତେ ଗୋଟି ଗୋଟି କଥା କରି ବୁଝେଇଛନ୍ତି, ଏମିତି କ'ଣ, ଏ କ'ଣ। ବହୁତ ଲୋକ ଆମ ଘରେ ଅଛନ୍ତି ପାଠ ପଢ଼। ଏମିତି କହିବାକୁ ଗଲେ ଘରେ ଆମର ସମସ୍ତେ ଶିକ୍ଷିତ, ସମସ୍ତେ ପାଠ ପଢ଼ିଛନ୍ତି। କିନ୍ତୁ ସେ ଟାଇମ୍ରେ ମୋତେ କେହି ବି ବୁଦ୍ଧି ଦେଇନଥିଲେ, ଏଇ ବାଟରେ ଯା, ସେଇ ବାଟରେ ଯା, କେହି ବି କହିନଥିଲେ। ମୁଁ ନିଜେ ତାଙ୍କୁ ଫୋନ୍ କରିଛି, ପଚାରିଛି ଏମିତି, ଆଉ ନିଜେ ବି ହଷ୍ଟେଲ ବୁଝିଛି। ସେ ପିଇସି ବି ମୋତେ ବହୁତ ହେଲ୍ପ କରିଛନ୍ତି। ତ ତାପରେ ଫାଇନାଲି ଗୋଟେ କଲେଜ ମୁଁ ସିଲେକ୍ସନ୍ କଲି ଆଉ ସେଠିକି ଯିବି, ହଷ୍ଟେଲ ଯିବି, ଏକା ରହିବି, କେମିତି କ'ଣ କରିବି, ବହୁତ ଡର ଲାଗୁଥିଲା ମୋତେ। ଗୋଟେ ଦିନ ମୁଁ ମୋ ବୋଉକୁ ସବୁ ଖୋଲିକି କହିଲି। ତ ମୋ ବୋଉ କ'ଣ କଲା, ମୋ ବାବାଙ୍କୁ କହିଲା ଆଉ ମୋ ବାବା ବହୁତ ସପୋର୍ଟ କଲେ। ସେଦିନ ଠାରୁ ମୁଁ ଜାଣିଲି, ମୋ ତା ପୂର୍ବରୁ ଜାଣିନଥିଲି ମୋତେ କିଏ ସପୋର୍ଟ କରିବ ନ କରିବ, କିନ୍ତୁ ସେଇଦିନ ଜାଣିଲି, ନାଇଁ, ମୋ ପଛରେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ବହୁତ ଅଛି, ଫ୍ୟାମିଲି ସପୋର୍ଟ ବହୁତ ଅଛି, ବହୁତ ଅଛି। ତ 2 ଦିନ ଭିତରେ ମୋର ଡିସାଇଡ୍ ହେଲା ହଷ୍ଟେଲ ଯିବା ପାଇଁ। ଯିଏ ରିସେପସନ୍ରେ ଥିଲେ, ଯେଉଁ ମାର୍କେଟିଂ ଯିଏ କରନ୍ତି, ସିଏ ଆମରି ସେଇ ଏରିଆ ପାଖାପାଖି। ତ ତାଙ୍କ ବାଇକ୍ରେ ମୁଁ ଗଲି। ବାଇକ୍ରେ ଗଲି, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ପକେଇଥିଲି, ତା ଦେହରେ ମୋର ଡ୍ରେସ୍ ପଟା ସେ ଥିଲା। ମୁଁ 2 ମାସ ପରେ ଘରକୁ ଆସିଲି, ସମର କୋର୍ସ ପାଇଁ ଯାଇଥିଲି, 2-3 ମାସ ପରେ ଆସିଲି। ପଇସା ପତ୍ର ବାପା ସବୁ ଦେଲେ, ନେଇକି ଗଲି। ଏମିତି ଚୁପ୍ତରେ ମୁଁ କିରି ବସୁଥିଲି ଗୋଟେ ଜାଗାରେ। ମୋର ମନେ ଅଛି, ସେ ଯେ ବାଟରେ ନେଇକି ଯାଉଥିଲେ, ମୋତେ ଭୋକ ଲାଗୁଥିଲା। ତାଙ୍କ ରିଲେଟିଭ୍ ଘରକୁ ମୋତେ ସେ ନେଇକି ଯାଇଥିଲେ। ତାଙ୍କ ରିଲେଟିଭ୍ ମୋତେ ପଚାରିଲେ, ପୁଅ, କ'ଣ ଖାଇଛ ସକାଳେ? ମୁଁ କହିଲି, ହଁ, ମୁଁ ମ୍ୟାଗି ଖାଇଛି। ସିଏ ଟିକେ ଇଏ ଲୋକ, କହିଲେ, ମ୍ୟାଗି କ'ଣ? ତାଙ୍କ ଝିଅ କହିଲେ, ମ୍ୟାଗି ନୁଡଲ୍ସ, ମ୍ୟାଗି ସେ ଖାଇଛନ୍ତି। ସେ କହିଲେ, ଆଚ୍ଛା, ସେଇଟା ଖାଇକି ରହିଛ, ହଷ୍ଟେଲ ଯାଇକି 1-2ଟା ବେଳେ ଖାଇବ, ଭୋକ ଲାଗିବନି? ତ ସେ ତାଙ୍କ ଘରେ ମୋତେ ଚକୁଳି ପିଠା କରିକି ଦେଇଥିଲେ। ତ ମୁଁ ସେଠି ଖାଇକି ହଷ୍ଟେଲ ଯାଇଥିଲି। ସେଠି ଯାଇକି 1 ବେଳେ ପହଞ୍ଚିଥିଲି। 1 ଭିତରେ ଯାହା ବି ରେଜିଷ୍ଟ୍ରେସନ ମୋର କରିବାର ଥିଲା ରେଜିଷ୍ଟ୍ରେସନ କଲି ଆଉ ଖାଇଥିଲି ଆଉ ରହିଥିଲି। ସେଇଦିନ 2-3ଟା ପିଲା ଆସିଲେ, ସାଙ୍ଗ ହେଇଗଲୁ, ଆମେ ମିଶିକି ରହିଲୁ ଗୋଟେ ରୁମ୍ରେ। ତାପରେ ସେଇଦିନ ଠାରୁ ପାପୁନ ଯିଏ କିଛି କଥା କହିବାକୁ ଷ୍ଟାର୍ଟ କଲା, ମାନେ କିଛି କହିଲା ଆରମ୍ଭ କଲା, ମାନେ ଫ୍ରିକ୍ୱେଣ୍ଟ ହେଲା, ମାନେ ମିକ୍ସିଂ ହେଲା। ନହେଲେ ମୁଁ ଚୁପ୍ତରେ ଯେଟା ପଚାରୁଥିଲି, ମାନେ 2 ସେକେଣ୍ଡରେ 3 ମିନିଟ୍ରେ ଗୋଟିଏ କଥା ବାହାରିଥିଲା, ଖାଇଛୁ, ବସିଛୁ, ଏମିତି। ତ ତାପରେ ସେଇଠୁ ଜର୍ଣ୍ଣି ମୋର ଚାଲିଲା। ସେଇଠି ସେମାନେ ଆମକୁ ବୁଲେଇବା ପାଇଁ ନେଲେ ବହୁତ ଜାଗା ବୁଲେ, ମାନେ ପ୍ରତି ସଣ୍ଡେ ଆଉ ସଣ୍ଡେ, ହଁ, ପ୍ରତି ସଣ୍ଡେରେ ଆମକୁ ମାର୍କେଟିଂ ପାଇଁ ନେଲେ, ବୁଲେଇବା ପାଇଁ ସବୁଆଡ଼େ। ତ ମୁଁ ଭୁବନେଶ୍ୱର ବିଷୟରେ, ଜାଗା ବିଷୟରେ, ସବୁ ଏରିଆ ବିଷୟରେ ଜାଣିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ନେକ୍ସଟ ମୋର ଯେତେବେଳେ +3 ଷ୍ଟାର୍ଟ ହେଇଗଲା, କୋରୋନା ସେ ଟାଇମ୍ରେ ଆସିଗଲା। ତ କୋରୋନାରେ ମୋର ପୁରା ଗ୍ରାଜୁଏସନ୍ ଲାଇଫଟା ପଳେଇଲା। ମୁଁ ଗୋଟିଏ ସେମିଷ୍ଟାର କଲେଜରେ ଦେଇଥିଲି, ତାପରେ ଆସିଥିଲି। ଗୋଟେ ସେମିଷ୍ଟାର ପରେ ଆମର ଗୋଟିଏ ୟୁନିଟ୍ ପଢ଼ା ହେଇଥିଲା, ତାପରେ କୋରୋନା ହେଇଗଲା। ତ ମୁଁ ଘରକୁ ପଳେଇ ଆସିଲି। ଆଉ ଘରେ ମୋ ମାମାକୁ ସେତେବେଳେ କ୍ୟାନ୍ସର ହେଇଥିଲା। କ୍ୟାନ୍ସର କ'ଣ ମୁଁ ସେତେବେଳେ ଜାଣି ବି ନଥିଲି, ଏତେଟା ଜ୍ଞାନ ମୋ ନଥିଲା। କ୍ୟାନ୍ସର, ହଁ, ଗୋଟେ ରୋଗ। ଆଉ ପରେ ମୁଁ ଜାଣିବାକୁ ପାଇଲି କ୍ୟାନ୍ସର କେତେ ଭୟଙ୍କର। ଗୋଟେ ଦିନ ହଠାତ୍ ମୋ ମମି, ଆମେ ରୋଷେଇ କରୁଥିଲୁ ମୋର ମୋ ସାନ ଭଉଣୀ ଅଣ୍ଡା ତରକାରୀ। ମୋ ମମି ଆସିକି ମୋତେ କହିଲା, ମୋ ବୋଉ ଡାକୁ, ମୁଁ ଏଠି ସିନା ମମି କହୁଛି କିନ୍ତୁ ମୋ ବୋଉ ଡାକୁ, ମୋ ବୋଉ ଆସିକି କହିଲା କି ଆଉ ଉଠ, ମୁଁ କରିଦେବି। ଆମେ କହିଲି, ନାଇଁ, ତୋ ଦେହ ଖରାପ, ତୁ ଯା, ଆଉ ଏଥିରେ ଛିଙ୍କ ମିଙ୍କ ହବ, ବସନି। ସେ କହିଲେ, ଆରେ ମୁଁ କରିଦେଇଥାଏ, ଆଉ ଭବିଷ୍ୟତରେ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କରିଦେଇଥାଏ ଆଉ ତମେ ମନେ ରଖିଥିବ। ଆଉ ସେଇଟା ଲାଷ୍ଟ ଥିଲା ଆମ ପାଇଁ, ଯୋଉଟାକି ଆମ ବୋଉ ଆମ ପାଇଁ କରିଥିଲା। ଆଉ ମୁଁ ଇମୋସନାଲ ଆଜି ହେବିନି, କାହିଁକିନା ସେ କଥା କହିଲେ ମାନେ ଇମୋସନାଲ ହେବେ, ଆଉ ମୁଁ ସେଇ କଥା କହୁନି, ମୁଁ ଇମୋସନାଲ ହବାକୁ ଚାହୁଁନି। ତ ତାପରେ କିଛି ଦିନ ପରେ ଗୋଟେ ଖଜିର କୋଳି ଯୋଉ ଆସେନି ଯୋଉ ରିଲାଏନ୍ସରୁ, ତ ସେଇ ରିଲାଏନ୍ସରୁ ଖଜିର କୋଳି ଗୋଟେ ପ୍ୟାକେଟ୍ ଆସିଥିଲା। ମୁଁ ସେ ପ୍ୟାକେଟଟାକୁ ଖାଇ ଦେଇଥିଲି ସବୁ। ତ ମୋତେ ମୋ ମଝିଆ ଭାଇ, ସେତେବେଳେ ମୋ ମାମୁଁ ଝିଅ ମାନେ ଆସିକି ଆମ ପାଖରେ ରହୁଥିଲେ, ହେଲ୍ପ କରୁଥିଲେ ଆମକୁ, ଯେହେତୁ ମୋ ବୋଉ ରୋଷେଇ ଫୋଷେଇ କରିପାରୁନଥିଲି, ମୋ ବାବା ବି ପେସେଣ୍ଟ ଥିଲେ। ତ ମୋ ମାମୁଁ ଝିଅ କରିକା ସେମାନେ ମୋତେ ସମସ୍ତେ ବୁଝେଇଲେ, କହିଲେ, ତୋ ବୋଉ ଜାଣିଛୁ ଆଉ ମାସେ 2 ମାସ ପରେ ବଞ୍ଚିବେନି। ମୋତେ ଇମୋସନାଲ ଲାଗିଥିଲା ସେଇ ଟାଇମରେ। କିନ୍ତୁ ପ୍ରକୃତରେ 2-3 ମାସ ପରେ ହଠାତ୍ ଗୋଟେ ଦିନ ଆମେ ଏମିତି ସକାଳେ ସବୁ ବସିଲୁ, ମାଛ ତରକାରୀ ସେଦିନ ଆମର ହେଇଥିଲା, ଖାଇଲୁ। 2ଟା 3ଟା ବେଳକୁ ମୋ ବୋଉର ଭଉଣୀମାନେ ସମସ୍ତେ ଆସିଲେ ଦେଖିବା ପାଇଁ। 4ଟା 4:30 ବେଳକୁ ତାର ଦେହ ଖରାପ ଷ୍ଟାର୍ଟ ହେଇଗଲା ଆଉ 5ଟା 5:30 ସନ୍ଧ୍ୟା ଟାଇମରେ ଡେଥ୍ ତାଙ୍କର ହେଇଗଲା। ଆଉ ସେଇ ଟାଇମରେ ମୋ ବାବା ବାହାରେ ବସିଥିଲେ। ମୁଁ ଯାଇଥିଲି ଯୋଉ ଦାନ ଦିଅନ୍ତି ଚାଉଳ ଫାଉଳ ସବୁ ଆଣିବା ପାଇଁ। ଆଉ ମୁଁ ଗାଁର ସମସ୍ତେ ଲୋକ ଆସୁଥିଲେ ମୋ ବୋଉକୁ ଦେଖିବା ପାଇଁ, କାହିଁକିନା ବହୁତ ଭଲ ପାଆନ୍ତି ତାଙ୍କୁ। କିନ୍ତୁ ଆଉ ଏଇଟା କହିବି, ମୋର ସେଇ ପିଇସି ଥିଲେ, ଆଉ ଜଣେ ଆମ ଘର ପାଖରୁ ଜଣେ ଭଉଣୀ ମୋର ହେବେ, ସିଏ ଥିଲେ, ଆଉ ମୋର ଜେଜେମା ଜଣେ ଥିଲେ ଆମ ଘର ପାଖରୁ। ଏତିକି ଛାଡ଼ିଦେଲେ ଆଉ କେହି ବି ନଥିଲେ। ତ ତାପରେ ମୁଁ ଆସିଲି ବାଟରେ, ଲୋକ ସମସ୍ତେ ମୋତେ ଏମିତି ଚାହୁଁଥାନ୍ତି। ତାପରେ ମୁଁ ଆସିକି ମୋ ବାବାଙ୍କୁ କହିଲି ଯେ ଆମେ ଗୋଟେ କାମ କରିବା, ଆମ୍ବୁଲାନ୍ସ ନେଇକି ଆମେ ପଳେଇବା ହସ୍ପିଟାଲ। ମୋ ବାବା ସେତେବେଳେ ମୋତେ କହିଲେ, ସେ ଜାଣିପାରିଥିଲେ ତ ଆମ୍ବୁଲାନ୍ସ ସେଇଟା ଏମିତି ହଉଛି ହୁଏ, ଆଉ ଆମ୍ବୁଲାନ୍ସ ଗୁଡ଼ା କାହିଁ ଡାକିବା, ଆଉ କିଛି ନାହିଁ, ତୁ ଯା, ପୁରୋହିତ ଆସିଲେଣି, କରିବୁ। ମୋ ବଡ଼ ଭାଇ ଆସିଲା, ସବୁ କଲେ, ମାନେ ସେଇ ମାନେ ମନ୍ତ୍ର ପାଠ ପଢ଼ା ହଉଛି ତ ମୁଁ ହଠାତ୍ ଗୋଟେ ବଡ଼ ନିଶ୍ୱାସ ଆସିଲା। ମୋ ଜେଜେମା ଥିଲେ ପାଖରେ, କିଛି ବାନ୍ତି କରିଦେଲେ ମୋ ଜେଜେମା କୋଳରେ। ପୁଣି ଟକିଆଟା ଥିଲା, ଟକିଆ ଘୁଞ୍ଚେଇକି ମୋ ଜେଜେମା କୋଳରେ, ମାନେ ପାଟିରେ ଯାହା ଖାଇଥିଲେ ସବୁ ବାନ୍ତି କରିଦେଲେ। ହଠାତ୍ କିଛି ସମୟ ପରେ ମାନେ ଜୋରରେ ଗୋଟେ ଏମିତି ଆସିଲା ଆଉ ତାପରେ କିଛି ସମୟ ପରେ ସେ ଚୁପ୍ ହେଇଗଲେ। ତାପରେ ମୋ ଜେଜେମା ଡାକୁଥାନ୍ତେ, ମୋ ବୋଉକୁ ଡାକୁଥାନ୍ତି, କିନ୍ତୁ ମୋ ବୋଉ ଆଉ ଉଠିଲାନି। 2 ମିନିଟ୍ ପାଇଁ ମୋତେ ଲାଗିଲା କି ମୁଁ ଗୋଟେ ଅଲଗା ଦୁନିଆକୁ କୋଉଠିକି ପଳେଇଲି। ତ ତାପରେ ମୋତେ ଯେବେ ହୋସ୍ ଆସିଲା ନା, ଆଉ ସେତେବେଳେ ଆଉ କିଛି ବି ନଥିଲା। ଆଉ ସେଇଦିନ ରାତିରେ ଏତେ ଝଡ଼ ବର୍ଷା ଉଠେଇକି ରହିଥିଲା ମେଘ, ମାନେ 2 ଦିନ 3 ଦିନ ଢାଳିଥାନ୍ତା। କିନ୍ତୁ ଯେତେବେଳେ ଆମେ ପୋଡ଼ିବା ପାଇଁ ନେଲୁ ନା, ମୁଁ ଉପରକୁ ଆକାଶକୁ ଅନେଇ ଦେଲା ବେଳକୁ, ସମସ୍ତେ କୁହନ୍ତି ନା ଯେ ମରିଗଲେ ସେ ଆମ ଉପରେ ଥାଆନ୍ତି, ମୁଁ ଯେତେବେଳେ ଉପରକୁ ଅନେଇ ଦେଲି ନା, ମେଘମାଳ ପୁରା କଳା ଅନ୍ଧାର କରିକି ରଖିଥାଏ। ଜହ୍ନରାତି ପଡ଼ିଛି, ପୁରା କଳା ଅନ୍ଧାର କରିକି ରଖିଥାଏ ମେଘ। ମୁଁ ସେତେବେଳେ ମୋ ବାବାଙ୍କୁ କହୁଥାଏ, ମୁଁ କହିଲି, ବର୍ଷା ହେଲେ ଆମେ କ'ଣ କେମିତି କରିବା? କିଛି ହବନି, ତୁ ବ୍ୟସ୍ତ ହୁଅନି। ସେତେବେଳେ ପୋଡ଼ା ସରିଲା ସବୁ, ନଈରେ ଗାଧେଇକି ଆସିକି ଘରେ ମୁଁ ପଶିଗଲା ବେଳେ ଘରେ କେହି ବି ନାହାନ୍ତି। ଯିଏ ଯାହା ବାଟରେ ସମସ୍ତେ ଫୁସ୍ ପଳେଇଲେ, ଘରେ କେହି ବି ନଥିଲେ। ଆଉ ସେ ପିଇସି ଆସିକି ମୋ ପାଖରେ ଥିଲେ। ମୁଁ ସେ ପିଇସିକି ଫୋନ୍ କଲି, ଆଉ ଘରେ କେହି ନାହାନ୍ତି, ମୋର ସାନ ଭଉଣୀ ଅଛି, ବାପା ବି ଦେହ ଖରାପ, କେହି ବି ଘରେ ନାହାନ୍ତି। ତ ଏତିକି କହିକି ଫୋନ୍ କାଟି ଦେଲା ପରେ ସେ ଗେଟ୍ ବାଡ଼େଇଲେ, ଆସିକି ଆମ ପାଖରେ ଶୋଇଲେ। 9 ଦିନ ଯାକ ଶୋଇଲେ, 9 ଦିନ ନାଇଁ, 7 ଦିନ ଶୋଇଲେ। ତାପରେ ତାଙ୍କୁ ଡର ଲାଗେ କି କ'ଣ ମୁଁ ଜାଣିନି, ତାପରେ ତାଙ୍କ ମମି, ମାନେ ମୋ ଜେଜେମା ଯିଏ, ସେ ଆସିକି ଆମ ପାଖରେ ରହିଲେ। ତ ତାପରେ 9 ଦିନ ପରେ ଆମର ଯିଏ ଯିଏ ସବୁ ଥିଲେ ସମସ୍ତେ ପଳେଇ ଆସିଲେ ଘରକୁ। ତା ପରଠାରୁ ମୁଁ ଜଗନ୍ନାଥକୁ କେବଳ ଏତିକି ମାଗିଥିଲି, ପ୍ରଭୁ, ମୋତେ ଗୋଟେ ମା ଦରକାର, ବାସ୍, ଆଉ କିଛି ବି ମାଗିନଥିଲି। ଆଉ ମୁଁ ବି ଜାଣିନଥିଲି ମୋ ବାବାଙ୍କ ଆୟୁଷ ବହୁତ କମ୍ ବୋଲିକି। ତ ତାପରେ ମୋର ବାବାଙ୍କର ସେମିତି ଦେହ ଖରାପ ହେଲା, ହସ୍ପିଟାଲ ନେଇକି ଗଲି। କିନ୍ତୁ ପ୍ରଭୁ ସବୁବେଳେ ଡାକୁଥିଲେ। ଯେଉଁ ହସ୍ପିଟାଲରେ ବି ଯେଉଁମାନେ ପେସେଣ୍ଟ ପଡ଼ିଥିଲେ, ତାଙ୍କ ପିଲାମାନେ ବି ଆସିଥାନ୍ତି, ତାଙ୍କ ବାପା ହସ୍ପିଟାଲରେ ପଡ଼ିଥାନ୍ତି, ତାଙ୍କ ମା ମାନେ ସବୁ ନେଇକି ଆସିଥାନ୍ତି। ମୋ ସାଇଡ଼ରେ ଯେଉଁ ଜଣେ ଆଣ୍ଟି ଥିଲେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଏମିତିକି ମୋ ବାବାଙ୍କୁ ଖାଇବା ପାଇଁ ଆଣିକି ଦେବା ହଉ, ତାଙ୍କର ଡ୍ରେସ୍ ପଟା ସଫା କରିଦେବା ହଉ, ତ ସବୁ ସେ କରିଛନ୍ତି। ମୋତେ ସେ କିଛି ବି କରିବାକୁ ଦେଉନଥିଲେ। ସେ ମୋତେ ଗୋଟେ ଦିନ ପଚାରିଲେ, କହିଲେ, ପୁଅ, ସେ କିଛି କରୁନଥିଲେ, ସେ ଏମିତି ଦେଖୁଥିଲେ, କିନ୍ତୁ ହେଲ୍ପ କରୁଥିଲେ। ପୁଅ, ଟିକେ ଶୋଇପଡ଼, ପୁଅ, ଟିକେ ଏଟା ଖାଅ, କ'ଣ ଖାଇଛ, ଏ ଲୁଣ ଅଛି ନିଅ, ଏଇଟା ଆମେ ଆଣିଛୁ, ଆଜି ଖାଇଦିଅ ଆମ ସହ ବସିକି, ଏମିତି ସେ କହୁଥିଲେ। ତ ମୋତେ ଗୋଟେ ଦିନ ପଚାରିଲେ, କହିଲେ, 2-3 ଦିନ ଗଲା ପରେ ମୋତେ ପଚାରିଲେ, ପୁଅ, ତମେ ଏତେ ଦିନ ହେଲାଣି ଏଠି ରହିଛ, ତମ ଘରେ କ'ଣ କେହି ବି ନାହାନ୍ତି ଆସିବା ପାଇଁ? ତମେ ଆଉ ସେଥିରେ ମୋତେ ଜ୍ୱର ବି, ମାନେ ଦେହ ବି ଟିକେ ଟିକେ ଖରାପ ହେଇଥାଏ। ତ ତାପରେ କହିଲେ, ତମ ମା? ମୋତେ ବହୁତ କଷ୍ଟ ଲାଗିଥିଲା, ମୁଁ କାନ୍ଦି ଦେଇଥିଲି ସେଠି। ଆଉ ସିଏ ସେ ଲୁହର ମୂଲ୍ୟ ବୁଝିପାରିଲେ। ମୁଁ ତାଙ୍କୁ କହିଲି, ମୋର ମା ନାହିଁ। ସେ ମୋତେ ହାତ ଉଞ୍ଚେଇଲେ, କହିଲେ, "ପାଗଳ ନା କ'ଣ? ଆରେ, ମୁଁ ଏଇଠି ଅଛି, ତୋ ମା ପାଖରେ ଅଛି, ତୁ ବ୍ୟସ୍ତ ହୁଅନା।" ଆଉ ସେଇ ଦିନଠୁ ମୁଁ ସେଠି 6-7 ଦିନ ରହିଥିଲି। ସେ 6-7 ଦିନ ସବୁ କାମ କରିଥିଲେ। ତାପରେ ବାପାଙ୍କ ଦେହ ଭଲ ହେଲା ପରେ ଆମେ ଘରକୁ ନେଇ ଆସିଥିଲି। ପୁଣି ଗୋଟେ ଦିନ ଝଡ଼ ବର୍ଷା ରାତିରେ ମୋ ବାପାଙ୍କ ଦେହ ଖରାପ ହେଇଥିଲା। ତାପରେ ପୁଣି ଆମେ ତା ପରଦିନ ହସ୍ପିଟାଲ ନେଇକି ଆସିଥିଲୁ। ମୋ ବାପା ମୋତେ କହିଥିଲେ, "ଆଜି ହସ୍ପିଟାଲ ତୁ ମୋତେ ନେଇକି ଯାଉଛୁ, କିନ୍ତୁ ଆଉ ମୋତେ ଫେରେଇକି ଆଣିପାରିବୁ।" ଏଇଟା ସେ ମୋତେ ଆଗରୁ କହିଦେଇଥିଲେ। ଆଉ ସେତିକି ଦିନ, ଯେତିକି ଦିନ ମୁଁ ସେଠି ହସ୍ପିଟାଲରେ ମୁଁ ରହିଛି, ମୋତେ ବହୁତ ସ୍ନେହ ଆଉ ବହୁତ ଭଲ ପାଇବା ମୋ ବାପା ମୋତେ ଦେଇଛନ୍ତି। ବହୁତ କେୟାର ନେଇଛନ୍ତି। ମୋତେ ଲାଗିଲା କି ମୁଁ ବାପାଙ୍କୁ ନେଇକି ଆସିନି, ବାପା ମୋତେ ନେଇକି ଆସିଛନ୍ତି। ବହୁତ କଷ୍ଟ ଲାଗିଥିଲା। ଆଉ ସେଇ 2-3 ଦିନ ମୋତେ ଭୀଷଣ ଜ୍ୱର ହେଇଥିଲା। ଆଉ ମୋତେ ଗୋଟେ ଦିନ ମୋତେ ବାପା ଡାକିଲେ, "ଆଉ ତୁ ଉଠୁ, ମୋ ଦେହ କ'ଣ ହେଇଯାଉଛି, ମୋତେ ଟିକେ ଆଉଁସି ଦେ।" ମୋତେ ଏତେ ଜ୍ୱର ଥିଲା, ମୁଁ ଇଗ୍ନୋର କରିଦେଇଥିଲି। ତଥାପି ମୋ ବାପା ସେଇ ଜ୍ୱରରୁ, ମାନେ ଦେହ ଖରାପରୁ ଉଠିକି ଆସି ମୋ ମୁଣ୍ଡ ଆଉଁସି ଦେଇଥିଲେ। ଆଉ ସେଇଟା ମୋ ପାଇଁ ଲାଷ୍ଟ ଥିଲା। ମୁଣ୍ଡ ଆଉଁସା ମୋ ପାଇଁ ଲାଷ୍ଟ ଥିଲା। କ୍ଷମା କରିବେ, ମୁଁ ଆଜି ଭାବୁଥିଲି ଇମୋସନାଲ ହେବିନି, କିନ୍ତୁ ଭିତରର କଷ୍ଟକୁ ମୁଁ ସହିପାରୁନି। ଯିଏ ଏସବୁ କଷ୍ଟ ଦେଖିଛି, ସହିଛି, କେବଳ ସିଏ ହିଁ ବୁଝିପାରୁଥିବ। କ୍ଷମା କରିଦେବେ, ମୁଁ ଇମୋସନାଲ ହେଇଯାଉଛି। ମୁଁ ଭାବୁଛି କିଛି ଟ୍ରାଞ୍ଜିସନ୍ ନେଇଯିବି, କାହିଁକି ନା ମୁଁ ଭଗବାନଙ୍କ ପାଖରେ ଶପଥ କରିଛି, ଆଜି ପରଠାରୁ ମୁଁ କେବେ ବି କାନ୍ଦିବିନି। ତ ତାପରେ ମୁଁ ବାପାଙ୍କୁ ଆଇସିୟୁକୁ ନେଇ ଗଲି। ମୋ ହାତରେ କ୍ରିଷ୍ଣା ମୂର୍ତ୍ତି ଥାଏ। ମୁଁ ସବୁବେଳେ କ୍ରିଷ୍ଣା ମୂର୍ତ୍ତି ପାଖରେ ରଖେ। ଯେତେବେଳେ ମୋ ବଡ଼ ଭାଇ ଆସିକି ମୋ ପାଖରେ ପହଞ୍ଚିଲା, ମୋତେ ପଚାରିଲା, "କିଛି ଖାଇଛୁ?" ମୋ ବାପା ସେତେବେଳେ ଆଇସିୟୁରେ ଥାନ୍ତି। "କିଛି ଖାଇଛୁ?" ମୁଁ କହିଲି, "ନାଇଁ, ମୁଁ ଦିନ ଯାକ କିଛି ଖାଇନି।" ତ ମୋ ବଡ଼ ଭାଇ ମୋତେ ସେତେବେଳେ ଖାଇବା ପାଇଁ ନେଇ ଯାଇଥିଲା ମୋମୋ। ଆମେ ଯାଇ ଖାଇଥିଲୁ ସେଦିନ। ମୋତେ ପଚାରିଲା, "କ'ଣ ଖାଇବୁ?" ମୁଁ କହିଲି, "ମୁଁ ମୋମୋ ଖାଇବି।" ତ ମୋମୋ ମୋତେ ସେ ଖାଇବା ପାଇଁ ଦେଇଥିଲା। ତ ତାପରେ ଏମିତି ରୁଟି ଫୁଟି କ'ଣ ଖାଇଥିଲୁ। ତାପରେ ଆସିଲା ପରେ ଡକ୍ଟର ମୋତେ ତିନି ଚାରି ଥର ଖୋଜିଲେଣି, "କୁଆଡ଼େ ଗଲ? ସିଗ୍ନେଚର କରିବ, ଭେଣ୍ଟିଲେସନ ଲାଗିବ।" ଆଉ ମୁଁ ଯେତେବେଳେ ହଠାତ୍ ସିଗ୍ନେଚର କରିବା ପାଇଁ ଗଲି, ମୋତେ କହିଲେ, "ପୁଅ, ରୁହ।" ମୁଁ କହିଲି, "କ'ଣ ହେଲା?" କହିଲେ, "ସିଗ୍ନେଚରଟା ଭାବିକି କର।" ମୁଁ ପ୍ରଥମ ଥର ଜାଣିଲି ଗୋଟେ ସିଗ୍ନେଚରର ମହତ୍ଵ କ'ଣ ସେଇଦିନ। ମୁଁ କହିଲି, "କ'ଣ ପାଇଁ ଭାବି ଚିନ୍ତି କରିବି?" କାହିଁକି ନା ଭେଣ୍ଟିଲେସନ ଲାଗିବା ବହୁତ କଷ୍ଟ, କାହିଁକି ନା କ୍ରିଟିକାଲ କଣ୍ଡିସନରେ ପେସେଣ୍ଟ ଅଛି, କିଛି ବି ହେଇପାରେ। ଆଉ ନ ଲାଗିଲେ ଆଉ ବି କିଛି କିଛି ହେଇପାରେ, ନ ହେଇ ବି ପାରେ। ଏମିତି ନା କହିଲେ, ଭେଣ୍ଟିଲେସନ ଲାଗିଲେ ହୁଏତ କିଛି ହେଇପାରେ, ଭେଣ୍ଟିଲେସନ ନ ଲାଗିଲେ ବି କିଛି ନ ହେଇପାରେ, ଆଉ ଆମେ କିଛି କହି ବି ପାରୁନୁ। ମୁଁ ସେତେବେଳେ ଭାବି ପାରିଲିନି କ'ଣ କରିବି। ସେଠୁ ମୋ ବଡ଼ ଭାଇ, ମୁଁ ଯେତେବେଳେ ତଳେ ରହୁଥିଲି, ଉପରେ ଆଇସିୟୁ ଥିଲା, ତଳେ ସବୁ ଜିନିଷପତ୍ର ଆଣିବା ପାଇଁ ମୋ ଭାଇ ବୋଧେ ଯାଇଥିଲା ନା କ'ଣ, ତାକୁ ବି ମୁଁ ପଚାରିଲି। ସେଠୁ ମୋ ମଝିଆ ଭାଇକି ମୁଁ ଫୋନ୍ କଲି, "କ'ଣ କରିବି?" ସିଏ ସେଠୁ କହିଲା, "ହଁ, ତାଙ୍କୁ ସିଗ୍ନେଚର କର, ସେ ଲଗାନ୍ତୁ, ଆଉ କ'ଣ କରିବା?" ସେଠୁ ସିଗ୍ନେଚର କଲି। ଆଉ ମୋ ବଡ଼ ଭାଇ ମୋତେ କହିଲା, ତୁ ଏ ବାହାରେ, ମୁଁ ବସିଥିଲି ସେଠି, ଆଉ ମୋତେ କହିଲା, "ତୁ ଏଠି ହନୁମାନ ଚାଳିଶା ପଢ଼, ପ୍ରଭୁଙ୍କୁ ଡାକ, ନିଶ୍ଚୟ ତୁ ଡାକ, ସେ ଶୁଣିବେ।" ମୁଁ ହନୁମାନ ଚାଳିଶା ପଢ଼ୁଥିଲି, ଡାକୁଥିଲି। ସେତେବେଳେ ତ ବହି ଫହି କିଛି ନଥିଲା, କାହିଁକିନା ହନୁମାନ ଚାଳିଶା ମୋର ମନେ ନଥିଲା। ମୁଁ ଫୋନ୍ରୁ ପଢ଼ୁଥିଲି। ଆଉ କିଛି ସମୟ ପରେ ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ସେଠି ପ୍ରଭୁଙ୍କୁ କିଛି ବି ଆଉ କହିବି ନଥିଲି। ହାତରେ ଏମିତି ଧରିଥିଲି, ଏମିତି ମୁଣ୍ଡ ମାଡ଼ିକି ବସିଥିଲି। କିଛି ସମୟ ପରେ ମୋର କାକାଙ୍କ ପୁଅ ଜଣେ ଆସିଲା, ସେ ଗଲେ ଦେଖିବା ପାଇଁ। ତାପରେ ଭାଇ ଭଉଣୀ ସମସ୍ତେ ଆସିଲେ। ଡକ୍ଟର ତାଙ୍କୁ କହିଛି, ପେସେଣ୍ଟ ଆଉ ନାହିଁ, କିନ୍ତୁ ମୋ ବାବା ଆଖି ଖୋଲିଛନ୍ତି। ଆଉ ମୋ ବଡ଼ ଭାଇ ସାଙ୍ଗେ ସାଙ୍ଗେ ଆସି କହିଲା, ମୋତେ ଘରେ ପାକୁନ ଡାକନ୍ତି, ପାକୁନ ମାନେ ପାକୁନ ନା ପାକୁନ ଡାକନ୍ତି, ଯେ ତାକୁ କହିବନି ସେ, ନହେଲେ କ'ଣ ହେଇଯିବ, କାହିଁକିନା ମୁଁ ବହୁତ ସଫ୍ଟ ହାର୍ଟେଡ୍, ତାକୁ କହିବନି। ଆଉ ସେ କଥାଟା ମୋ କାନରେ ହିଁ ଶୁଭୁଥିଲା। ଆଉ ମୋତେ ଲାଗିଲା କି ମୋ ବାବା ମୋ ମୁଣ୍ଡରେ ହାତ ଦେଇକି ପଳେଇଲେ ବୋଲିକି। ତ କ'ଣ କରିବି ସେ ଟାଇମ୍ରେ? ହଠାତ୍ ମୋ ନିଦ ଭାଙ୍ଗିଗଲା ଆଉ ମୁଁ କିଛି କାହାକୁ ଶୁଣିଲିନି। ଡକ୍ଟର ମନା କରିଥିଲେ ଆଇସିୟୁକୁ କେହି ଆସିବ କି ନାହିଁ। ମୁଁ ସେ ଡକ୍ଟରଙ୍କୁ ପେଲିକି ଭିତରକୁ ପଶିଗଲି। ଗଲା ବେଳକୁ ମୋ ବାବାଙ୍କ ଆଖିରେ ଦି ଟୋପା ଲୁହ ଅଛି ଆଉ ଏମିତି ଅନେଇଛନ୍ତି। ବାବା ଆଉ ସେଥିରେ ନାହାନ୍ତି। ମାନେ ମୁଁ ଭାବି ପାରିଲିନି ମୋର କ'ଣ ଆଉ କରିବି, କାହିଁକି ନା ମୋ ବାବା ଏତିକି ବୟସରୁ ଛାଡ଼ିକି ଚାଲିଯିବା, ମୋ ଭାଇମାନେ ତ ସେମାନେ ବଡ଼ ହେଇଯାଇଛନ୍ତି। ଆ ପରେ ମୁଁ ଆଉ ଭାବିପାରିଲିନି ମୋର କ'ଣ ହବ, ମୋ ସାନ ଭଉଣୀର କ'ଣ ହବ, ଆମର କ'ଣ ହବ ଅବସ୍ଥା। କାହିଁକିନା ମୋ ବାବା ଜବ୍ କରିଥିଲେ, ତାଙ୍କ ପଇସାରେ ଆମେ ଚଳୁଥିଲୁ। ଆଉ ସେ ସବୁ ବନ୍ଦ ହେଇଗଲା, ଆଉ ଏବେ ଆମେ କରିବୁ କ'ଣ? ତ ମୁଁ ହାତରେ ଯୋଉ କୃଷ୍ଣ ମୂର୍ତ୍ତି ଥୋଇଥିଲି, ମୁଁ କହିଲି, "ନା, ତୋତେ ବହୁତ ଡାକିଗଲା।" ଆଉ ସମସ୍ତେ ଯୋଉ କହନ୍ତି ପଥର, ପ୍ରକୃତରେ ତୁ ପଥର। ତ ତାକୁ ତଳେ ଥୋଇଦେଲି। ସେଇଠି ଯୋଉମାନେ ଆଣ୍ଟି ମାନେ ତାଙ୍କ ଅନ୍ୟ ପେସେଣ୍ଟ ମାନଙ୍କୁ ନେଇକି ଆସିଥିଲେ, ତ ସେମାନେ ମୋତେ ବୁଝେଇଲେ ବହୁତ ଆଉ କ୍ଷୀର ଫିର ଆଣିକି ସବୁ ପିଇବା ପାଇଁ ଦେଲେ। ମୁଁ କହିଲି, "ନାଇଁ, ଥାଉ।" ସେ ଜବରଦସ୍ତ କ୍ଷୀର, ବ୍ରେଡ୍ ମୋତେ ଖାଇବା ପାଇଁ ଦେଲେ। ମୋତେ ସେଇ ଜଣେ ମାଉସୀ ସେଇଠି ଥିଲେ, ସେଇ କ୍ରିଷ୍ଣା ମୂର୍ତ୍ତି ଆଣି ମୋ ହାତରେ ଥୋଇଦେଲେ। କହିଲେ, "ପୁଅ, ତୁ ଆକୁ ଧର, ଇଏ ତୋର ସବୁ କିଛି। ତୋର ବାପା ମା ରଖିବାର ଥିଲେ ସିଏ ରଖିଥାନ୍ତେ, ନବାର ଥିଲେ ସିଏ ନବାର ଥିଲେ। ଜୀବନ ତାଙ୍କ ହାତରେ କଥା, ସିଏ ଦେଇଛନ୍ତି, ସିଏ ନେବେ। ଏଥିରେ ଭାବିବାର କିଛି ନାହିଁ। ଆଉ ତାଙ୍କୁ ଧର, ଦେଖିବୁ ଭବିଷ୍ୟତରେ ତୁ ଏତେ ବିଶ୍ୱାସ ତାଙ୍କୁ କରୁ ଆଉ ଦେଖିବୁ ସିଏ ତୋ ବିଶ୍ୱାସ ନିଶ୍ଚୟ ରଖିବେ।" ଆଉ ମୁଁ ସେତେବେଳେ କହିଲି ତାଙ୍କୁ, ମୁଁ କହିଲି, ଏଇ ଭଗବାନଙ୍କୁ ମୁଁ ଏତେ ବିଶ୍ୱାସ କରେ, କେତେ ପୂଜା ବ୍ରତ, କେତେ ଉପାସ ନ କରିଛି ମୁଁ ତାଙ୍କ ପାଇଁ, କିନ୍ତୁ ସେ ଆଜି କ'ଣ କଲେ? ମୋ ମାଆକୁ ତ ନେଇଗଲେ ନେଇଗଲେ, ମୋ ବାପାଙ୍କୁ ବି ନେଇଗଲେ। ସିଏ ମାଉସୀ ଜଣ ମୋତେ କହୁଥିଲେ, "ତୋ ମା ନିଶ୍ଚୟ ତୋତେ ମିଳିବେ।" ଏଇଟା ମୋତେ କହିଥିଲେ। ତ ତାପରଠାରୁ ମୁଁ ବହୁତ ଏକା ହେଇଯାଇଥିଲି। ଇଏଟା ଥିଲା ହେଉଛି ମୋର ସଂଘର୍ଷ, ଲାଇଫର ସଂଘର୍ଷ। ତାପରେ ମୁଁ ପୁରା ଏକା ହେଇଗଲି। ତ କ'ଣ କରିବି ଆଉ? ତାପରେ ସାହାଥ କିଏ ଦେବ? ପିଇସି ଅଛନ୍ତି, କିନ୍ତୁ ସେତିକି ମାନେ ନୁହେଁ, ସେତିକି ସାହାଥ ଦରକାର ବି ମାନେ କ'ଣ କୁହନ୍ତି, ସେତିକି ଆହୁରି ସାହାଥ ମୋତେ ଦରକାର ଥିଲା। ତ କ'ଣ କରିବି? ଏକା ଏକା ଭୁବନେଶ୍ୱର ଆସିଥିଲି। ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଜଣେ ଦୁଇ ଜଣ ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ତ ତାପରେ ମୋର କିଛି ଦିନ ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି। ମୋତେ ଯେତେବେଳେ ସମୟ ଟିକେ ମିଳିଲା, ପ୍ରଭୁଙ୍କ ପାଖକୁ ଗଲି। ମୁଁ ରାଗିକି ଯାଉନଥିଲି, ମୁଁ ଆଉ କିଛି ବି କହିଲିନି, ଖାଲି ମୋ ଆଖିରେ ଧାର ଧାର ଲୁହ ହିଁ ବୋହିଗଲା। ଆଉ ପ୍ରଭୁଙ୍କର ଯେଉଁ ଚକା ଆଖି, ସେଇ ଚକା ଆଖି ଦିହରେ ମୋ ମୁହଁ ମୋତେ ଦେଖାଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଲୁହ ପୋଛିକି ଅନେଇଲି ଠାକୁରଙ୍କୁ ଯେ, "ପ୍ରଭୁ, ମୁଁ ଏଇ କ'ଣ ଦେଖୁଛି? ମୁଁ ଆପଣଙ୍କ ଆଖିରେ ମୋତେ ମୁଁ ଦେଖୁଛି।" ଆଉ ମୋତେ ସେଇଦିନ ସେ ବ୍ରାହ୍ମଣ କହିଲେ, "ଇଏ ତମର ବାପା, ଇଏ ତମର ମା, ଇଏ ସବୁ କିଛି ତମର। ତମର ଯେତେ ଯାହା।" ସେ ବ୍ରାହ୍ମଣ ବି ଆଶ୍ଚର୍ଯ୍ୟ ହେଇଗଲା ମୋତେ ଦେଖିଲେ। କହିଲେ, "ପୁଅ, ଦେଖ, ତମ ମୁହଁ ତାଙ୍କ ଆଖିରେ ଦେଖାଉଛି, ମାନେ ତମର ଆଉ କିଛି ବି ଅସୁବିଧା ହବନି।" ତା ପର ଦିନ 2-3 ଦିନ ପରେ ମୁଁ ଏମିତି ହଠାତ୍ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁ କରୁ ମୋତେ ମାଆଙ୍କର ଭିଡ଼ିଓ ଆସିଲା, ସଂଘମିତ୍ରା ମାଆଙ୍କର ଭିଡ଼ିଓ ଆସିଲା। ତ ତାପରେ ମୁଁ କଥା ହେଉଥିଲି କେମିତି କ'ଣ ତାଙ୍କ ସହ ମୁଁ ମାନେ ଭଲ ଲାଗିଲା, ମୁଁ ଲାଇକ୍ ସବସ୍କ୍ରାଇବ୍ କରି ଛାଡ଼ିଦେଲି। କିନ୍ତୁ ତାପରେ ହଠାତ୍ ତା ପରଦିନ ମୁଁ ସଂଘମିତ୍ରା ମାଆଙ୍କୁ ସ୍ୱପ୍ନରେ ଦେଖିଲି। ଆଉ ପ୍ରଭୁଙ୍କୁ ମୁଁ ଦେଖିବାକୁ ଗଲି। ମୁଁ କହିଲି, "ପ୍ରଭୁ, ଇଏ କିଏ? କାହିଁକି ମୁଁ ଆଙ୍କ ସ୍ୱପ୍ନ ଦେଖିଲି? ନା ମୁଁ ଆଙ୍କୁ ଚିହ୍ନିଛି, ନା ମୁଁ ଆଙ୍କୁ ଜାଣିଛି, ଆଉ କାହିଁକି ବାର ବାର ମୁଁ ଆଙ୍କରି ସ୍ୱପ୍ନ ହିଁ ଦେଖୁଛି?" ଆଉ ବେଳେ ବେଳେ ମନେ ମନେ ଭାବୁଥିଲି, ମୋତେ କ'ଣ ମୋ ମା ମିଳିଗଲା? ଏମିତି ମନେ ମନେ ବି ଆସିଯାଉଥିଲା। ହଠାତ୍ ଏସବୁ କେମିତି ହେଲା ମୁଁ ଜାଣିନାହିଁ। ଯେଉଁଦିନ ପିନା ବାବାଙ୍କର ଦେହ ଖରାପ ଥିଲା, ମୋ ପାଦ ଆପେ ଆପେ ଟାଣି ହେଇଗଲା, ଆପେ ଆପେ ଟାଣି ହେଇଗଲା। ଆଉ ସତ କହିବାକୁ ଗଲେ, ଯେଉଁ ମା ଗୋଟେ ରୁଟି ସନ୍ତୁଳା ପାଇଁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣ ଯାଇକି ଦେଖିବେ, ତାଙ୍କ ଭିଡ଼ିଓ ଥିବ। ମୁଁ ସିରିୟସଲି ମୁଁ ରୁଟି ସେ ଭିଡ଼ିଓ ମୁଁ ଦେଖିନଥିଲି, ସେ ଭିଡ଼ିଓ ମୁଁ ଟୋଟାଲି ମୁଁ ଦେଖିନଥିଲି। ଆଉ ମୁଁ ସେତେବେଳେ ଭାବିଲି, ମୁଁ ତ ନିଜେ କ'ଣଟା ବନେଇବା ଜାଣିଛି, ମୁଁ ନେଇକି ଦେବି। ତ ମୁଁ କ'ଣ କଲି? ମୁଁ ରୋଜିସ୍ କିଚେନ୍କୁ ସେତେବେଳେ ଫୋନ୍ କରିଥିଲି, କାହିଁକିନା ମୁଁ ବହୁତ ଖାଇବା ସେଠୁ ଅର୍ଡ଼ର କରେ ଆଉ ଏବେ ବି କରୁଛି। ତାଙ୍କୁ ଫୋନ୍ କରିଥିଲି, ମୋତେ ରୁଟି ଆଉ କିଛି ତରକାରୀ ଫରକାରୀ ହଉ କି କ'ଣ ହଉ। ସେ କହିଲେ, ମୁଁ କହିଲି ରାଗ ନ ହେବା ଦରକାର, କାହିଁକିନା ପେସେଣ୍ଟ ଲୋକ। ତ ସେ କହିଲେ, "ସନ୍ତୁଳା କରିଦେବ?" ମୁଁ କହିଲି, "ହଁ।" ତ ଏତିକି କହିସାରିବା ପରେ ମାଆଙ୍କର ଭିଡ଼ିଓ ମୁଁ ଦେଖିଲି। ତ ମାଆଙ୍କର ଭିଡ଼ିଓ ଦେଖିଲି ରୁଟି ସନ୍ତୁଳା ପାଇଁ। ମୁଁ କହିଲି, ଯାହା ହଉ, ଏତେ ତାଙ୍କୁ ବି ହେଲ୍ପ ହେଇଯିବ। ସେଇଠୁ ମୋର ବାର୍ତ୍ତା ଷ୍ଟାର୍ଟ ହେଲା। ମୁଁ ବୋଧେ ପ୍ରଥମେ ମୋ ଜନ୍ମଦିନରେ ଯାଇଥିଲି ମାଆଙ୍କ ପାଖକୁ ଦେଖା କରିବା ପାଇଁ। ସେ ପରଠାରୁ ମୁଁ ଭଗବାନଙ୍କୁ ଆସିକି ଧନ୍ୟବାଦ ଦେଇଥିଲି, ଯାହା ମୋତେ ମୋ ମା ମିଳିଗଲା। ଆଉ ସିଏ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି। ସମସ୍ତେ କୁହନ୍ତି, ସମ୍ପର୍କ ବେଶୀ ଦିନ ଗଲେ ସେ ସମ୍ପର୍କରେ ମଳିନ ପଡ଼ିଯାଏ। ଆଉ ମୋର ବିଶ୍ୱାସ ଅଛି, ଭଗବାନ ଶେଷ ସେମିତି ହେବାକୁ କେବେ ବି ଦେବେନି। କାହିଁକି ନା ଗୋଟେ ମା ପାଖରେ ଗୋଟେ ପୁଅ ଆଉ ଗୋଟେ ପୁଅ ପାଖରେ ଗୋଟେ ମା ତାର ପହଞ୍ଚି ଯାଇଛି। ବାସ୍, ଏଇଟା ଥିଲା ଭଗବାନଙ୍କର ବିଚାର। ଖାଲି ମୋତେ ମା ମିଳିଲେନି, ମୋତେ ଆଈ ମିଳିଲେ, ମାଉସୀ ମିଳିଲେ, ଭାଇ ଭଉଣୀ ସମସ୍ତେ ମୋତେ ମିଳିଗଲେ। ଆଉ ସେଇ ପରଠାରୁ ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଟିକେ ମୁଁ ପଜ୍ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ସାର୍ଟ। ଆପଣମାନେ ଦେଖିପାରୁଥିବେ, ଏଇ ଟି ସାର୍ଟଟା ମୋତେ ମୋ ବର୍ଥଡେରେ ମା ମୋତେ ଗିଫ୍ଟ କରିଥିଲେ। ଆଉ ଏଇ ସାର୍ଟ ମୋ ପାଇଁ ଗୋଟେ ସକ୍ସେସ୍। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ବହୁତ ସମସ୍ୟା, ବହୁତ କଷ୍ଟରେ ଥାଏ ନା, ମୁଁ ଏଇ ଡ୍ରେସ୍ଟା ପିନ୍ଧିଦିଏ। ଏମିତି କେଉଁ ଜାଗା ନାହିଁ ମୁଁ ଯେଉଁଠି ପ୍ରାଇଜ୍ ପାଇନି ଏଇ ଡ୍ରେସ୍ ପିନ୍ଧିକି। ମୁଁ ମୋର ଏଇ ଡ୍ରେସ୍ ଯେଉଁମାନେ ବି ଦେଖୁଥିବେ, ସେମାନେ ଜାଣିଥିବେ। ଏଇ ଡ୍ରେସ୍ଟା ବି ମୁଁ ଯେତେବେଳେ ମୋର ପୁରା ଅସୁବିଧା ପଡ଼ିଥିଲା ବି, ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ଏ ଡ୍ରେସ୍ ମୋ ପାଇଁ ଜୀବନର ବହୁତ ବଡ଼ ଆଶୀର୍ବାଦ। ଆଉ ଆକୁ ମୁଁ ସବୁଦିନ ସାଇତିକି ରଖିବି, ମୋ ପାଖରେ ରଖିବି। ଆଉ ମୁଁ ଦେଖେଇବି ଗୋଟେ ଡ୍ରେସ୍ର ମୂଲ୍ୟ କ'ଣ, ଗୋଟେ ଭ୍ୟାଲୁ କ'ଣ। ବାସ୍ ଏତିକି। ଆଉ ମୋ ବାପା ବୋଉ ତ ବହୁତ ମନେ ପଡ଼ନ୍ତି। ଆଉ ମୋର ଗୋଟେ ଡ୍ରେସ୍ ଆପଣ ଖୋଳ ସେଠି ଦେଖିପାରୁଥିବେ। ସେ ଖୋଳରେ ମୁଁ ଆକ୍ଚୁଆଲି ପିନା ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି, ଯେଉଁଟାକି ଦେଇପାରିନଥିଲି। ଏବେ ବି ସେଇଟା ମୋ ପାଖରେ ରହିଯାଇଛି ଆଉ ବହୁତ ମନରେ ଅଫସୋସ ରହିଗଲା, ମୁଁ ତାଙ୍କୁ କିଛି ବି ଦେଇପାରିଲିନି। ଦେଖିଛି, ଗୋଟିଏ ଥର ଦେଖିଛି, ଗୋଟିଏ ଥର କଥା ମୁଁ ହେଇଛି ଆଉ ସେଇ କଥା ମୋ ଜୀବନରେ ବହୁତ କାମରେ ଆସିବ। ଆଉ ସେଇ ଡ୍ରେସ୍ ସେଇଠି ମୁଁ ସେମିତି ଥୋଇଥିଲି। ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ କି ମୁଁ ସେଇ ଡ୍ରେସ୍ ପାଖକୁ ଟାଣି ହେଇଯାଉଛି ଆଉ ପ୍ରତି ମୁହୂର୍ତ୍ତରେ ସେଇ ଡ୍ରେସ୍ ମୁଁ ଆଣିକି ହାତରେ ଧରିଦିଏ। ମୋତେ ଲାଗେ କି ମୋ ବାବା ପାଖରେ ଅଛନ୍ତି ବୋଲିକି। ଆପଣମାନେ ସମସ୍ତେ ଦେଖିଥିବେ ଗୋଟେ ରେଡ୍ କଲର୍ ସାର୍ଟ, ପିନା ବାବାଙ୍କ ଫଟୋ ଅଛି ମାଆଙ୍କ ପାଖରେ। ମୁଁ ଯେତେବେଳେ ବି ମାଆଙ୍କ ପାଖକୁ ଯାଏ ନା, ମୁଁ ସେ ଫଟୋକୁ ଦେଖିଦେଲେ ନା ମୋ ଆଖିରୁ ଆପେ ଆପେ ଲୁହ ବୋହିଯାଏ। ମୁଁ କାହା ଆଗରେ ସୋ ଅଫ୍ କରେନି କି ଦେଖାଏନି, କିନ୍ତୁ ମୁଁ ସେ ଫଟୋକୁ ଦେଖିଦେଲେ ନାହିଁ ମୋତେ ଲାଗେ କି ପିନା ବାବା ପାଖରେ ଅଛନ୍ତି, ମୋ ବାପା ମୋ ପାଖରେ ଅଛନ୍ତି ବୋଲିକି। ଆଉ ଆଜି ଗୋଟେ ସତ କଥା ମୁଁ କହିବି, ମୋତେ ଯେତେବେଳେ ବହୁତ କଷ୍ଟ ଲାଗେ ନା, ମୁଁ ସେତେବେଳେ ଭାବେ କି ମୁଁ ସେ ଫଟୋଟା ଦେଖିଦେଲେ ହିଁ ମୋତେ ମୋର ଦୂର ହେଇଯାଏ। ଆଉ ମୁଁ ବହୁତ ଟାଇମ୍ ମୋତେ ଲାଗେ କି ମୁଁ ବାହାନା କରିକି ମାଆଙ୍କ ପାଖକୁ ଯିବି। ଆଜି ମାଆ ବି ଭିଡ଼ିଓ ଦେଖୁଥିବେ ଆଉ ମୁଁ ସେଇ ଫଟୋଟା ଯାଇକି ଦେଖିବି। ଆଉ ସେ ଫଟୋଟାକୁ ଦେଖିଲେ ମୋତେ ବହୁତ କିଛି ସମସ୍ୟାର ସମାଧାନ ମୋତେ ମିଳିଯାଏ। ଆଉ ପିନା ବାବା, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଡାକିବି ସେ ଯେଉଁଠି ଅଛନ୍ତି ଭଲରେ ତାକୁ ରଖନ୍ତୁ। ମୁଁ ଏମିତି କହୁଛି ନା, କିଛି ସମସ୍ୟା ନାହିଁ ଯେଉଁ ସମାଧାନ ପିନା ବାବା ମୋର କରିନାହାନ୍ତି। ବହୁତ ଥର ମୁଁ ସ୍ୱପ୍ନ ତାଙ୍କୁ ଦେଖିଛି ଆଉ ବହୁତ ଥର ସମସ୍ୟାର ସମାଧାନ ମାଗିଛି ଆଉ ମୋତେ ସମାଧାନ ସାଙ୍ଗେ ସାଙ୍ଗେ ମିଳିଛି। ସତରେ ସେ ବାପା ମା ବହୁତ ଧନ୍ୟ ଏମିତି ପିଲାମାନେ ପାଇ, ଏମିତି ପିଲା ଗୋଟେ ପାଇଥିଲେ। ଆଉ ସେ ପୁଅମାନେ ବି ଏତେ ଧନ୍ୟ ଏମିତି ବାପା ପାଇଥିଲେ, ଆଉ ସେ ସ୍ତ୍ରୀ ବି ଏତେ ଧନ୍ୟ ଏମିତି ଜଣେ ସ୍ୱାମୀ ପାଇଛନ୍ତି। ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବି ସବୁବେଳେ ସେମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଏଇଟା ହେଉଛି ପାପୁନର ଜର୍ଣ୍ଣି, ପାପୁନ ବ୍ଲଗିଂ। ଏବେ ପାପୁନ ମରିଯାଇଛି। ପାପୁନ ଆପଣମାନଙ୍କୁ ଯେଉଁ ଯିଏ କହୁଛି ସେ ହେଉଛି ଆଉ ପାପୁନ ଜଣେ, ପାପୁନ ବ୍ଲଗିଂ। ବାସ୍, ଆଗକୁ ମୁଁ ଆପଣମାନଙ୍କୁ ଆହୁରି ବହୁତ କଥା କହିବି ଆଉ ଦେଖେଇବି ମଧ୍ୟ। ଭିଡ଼ିଓଟା ବହୁତ ବଡ଼ ହେଇଗଲା, କ୍ଷମା କରିବେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଶପଥ କରିଥିଲି କେବେ କାନ୍ଦିବିନି ବୋଲିକି। ବହୁତ ଚେଷ୍ଟା କଲି ଇମୋସନାଲ୍ କଥା ଭିତରୁ ମାନେ ଟ୍ରାଞ୍ଜିସନ୍ ନେବା ପାଇଁ, କିନ୍ତୁ ଟ୍ରାଞ୍ଜିସନ୍ ନେଇପାରିଲିନି, ଆଖିରୁ ଲୁହ ହେଇଗଲା। କ'ଣ କରିବା, ମଣିଷ ଶରୀର ଧରିକି ଜନ୍ମ ନେଇଛନ୍ତି ମାନେ ସବୁ ତ ସହିବାକୁ ପଡ଼ିବ। ଆଉ ବାସ୍, ଏତିକି ହିଁ ମୋର କହିବାର ଥିଲା। ଆଉ ଭିଡ଼ିଓ ବନେଇବାର ରିଜିନ୍ ହେଉଛି ବି ଏଇସବୁ, ସମୟ ହିଁ ମୋତେ ନାହିଁ, ବହୁତ ସାରା ଦାୟିତ୍ୱ କର୍ତ୍ତବ୍ୟ ଅଛି ତ କରିବାର ଅଛି। ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଶା କରିବି। ଆଉ ଭିଡ଼ିଓ ଆଗକୁ ଆସିବ କି ନ ଆସିବ ମୁଁ ଜାଣିନି, ସେସବୁ ତ ମୁଁ ଡିସାଇଡ଼୍ କରିନି। ଫିର୍ ବି ଯଦି ଭିଡ଼ିଓ ଆସିଲା, ଆପଣମାନଙ୍କୁ ମୋଷ୍ଟ welcome ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।